ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଗଦିଆ ପଞ୍ଚାୟତର ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ଝିମାଣୀ ପରିସରରେ ଗତକାଲି ଭୂମିଦାତା ମାୟାଧର ରାଉତରାୟଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ଅବସରରେ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଅଦୈତ ସ୍ୱାଇଁ, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ସୁତାର, ସହକାରୀ ଶିକ୍ଷକ ମାୟାଧର ସ୍ୱାଇଁ, ପୁରାତନ ଛାତ୍ର ସଂସଦ ସଭାପତି ପବିତ୍ର ସାହୁ, ପ୍ରଧାନ ଶିକ୍ଷକ ଜାନକୀ ବଲ୍ଲଭ ମହାନ୍ତି, ଭୂମିଦାତା ମାୟାଧର ରାଉତରାୟଙ୍କ ନାତି ଆଶିଷ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ରହି ଭୂମିଦାତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରିଥିଲେ। ଭୂମିଦାତା ମାୟାଧର ରାଉତରାୟ 1965 ମସିହାରେ ନିଜ ଅର୍ଜିତ ସମ୍ପତ୍ତିରୁ 5 ଏକର ଜାଗା ଏହି ଶିକ୍ଷାନୁଷ୍ଠାନ ପାଇଁ ଦାନ କରିଥିବା ବେଳେ 1968 ମସିହାରେ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ଝିମାଣୀ ଗଢ଼ି ଉଠିଥିଲା। ତେବେ ବିଗତ ଦିନରେ ମାୟାଧର ରାଉତରାୟ ଜଣେ ପରୋପକାରୀ ତଥା ଉଦୟମାନ ବ୍ୟକ୍ତି ଥିଲେ ବୋଲି କୁହାଯାଇଛି। ତୁଳନା ନାହିଁ କି ପଟାନ୍ତର ନାହିଁ, କହିଲେ ତ ସେ ଥିଲେ ଜଣେ ଅନନ୍ୟ, ଅସାଧାରଣ, ଅମାୟିକ ଭଦ୍ର ବ୍ୟକ୍ତି, ଆଉ ସ୍ନେହୀ, ଦରଦୀ, ସରଳ, ତରଳ, ଜଣେ ମଣିଷ ଭଳି ମଣିଷ। ଆମମାନଙ୍କୁ ବି ଅତ୍ୟଧିକ ସ୍ନେହ କରୁଥିଲେ, ଆଦର କରୁଥିଲେ, ଆମମାନଙ୍କର ଯତ୍ନ ବି ନେଉଥିଲେ। ପରିଚାଳନା ସମିତିର ସଭ୍ୟ ହିସାବରେ ସବୁବେଳେ ସାର୍ ତ କହନ୍ତିନି, ପୁଅ ପୁଅ ବୋଲି ସମ୍ବୋଧନ କରି ଆମକୁ ବେଶୀ ଅନୁପ୍ରାଣିତ କରୁଥିଲେ। ଆଉ ମୁଁ ତାଙ୍କ ବିଷୟରେ ଆଉ ଅଧିକା କ'ଣ କହିବି, କି ପ୍ରଦାନ କରିଥିଲେ। ଆଉ ସମସ୍ତ ପ୍ରକାର ଏ ଅନୁଷ୍ଠାନ ଗଢ଼ି ଉଠିବା ପାଇଁ ସାହାଯ୍ୟ, ସହଯୋଗ, ସହାନୁଭୂତି ଢାଳି ଦେଇଥିଲେ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।